ଆମ ଓଡ଼ିଶାର ଗର୍ବ ତିନୋଟି, ଆମ ଓଡ଼ିଶାର ଗର୍ବ ତିନୋଟି। ପ୍ରଥମ ଗର୍ବ ସର୍ବଧର୍ମ ସମନ୍ୱୟର ଠାକୁର ଜଗନ୍ନାଥ। ଦ୍ୱିତୀୟ ଗର୍ବ ଆମ କଳା ସ୍ଥାପତ୍ୟ ଭାସ୍କର୍ଯ୍ୟର ମୁଖ ସାକ୍ଷୀ କୋଣାର୍କ। ଆଉ ଆମ ଓଡ଼ିଶାର ତୃତୀୟ ଗର୍ବ ଧର୍ଷଣ। ଧର୍ଷଣ ଆମ ଓଡ଼ିଶା ଯେକୌଣସି ରାଜ୍ୟଠୁ ବହୁତ ଆଗରେ ଆମ ବଡ଼ ଠାକୁର ଜଗନ୍ନାଥଙ୍କ ପାଖରେ ହୁଏତ ଭୋଗ ଲାଗି ଆପଣ ଦେଇଯାଇପାରେ, କିନ୍ତୁ ଆମ ରାଜ୍ୟର ଧର୍ଷଣ ବନ୍ଦ ହେବନି। ଏମିତି ଜାଣିଥିବୁ ଆମେ ଛାତି ବୋଲି କହୁଥିବୁ ଆମେ ଓଡ଼ିଆ ଭାରି ବଢ଼ିଆ। ୟେସ୍, ରେପ୍ ଇଜ୍ ଏନ୍ ଏକ୍ସଟ୍ରା ଅର୍ଡ଼ିନାରୀ କ୍ୱାଲିଟି ଫର୍ ୱାରିୟର୍ସ। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମ ଘରେ ଅଛନ୍ତି ଯାତ୍ରା ଜଗତର ନାନେ ପାଟେକର, ଯାହାକୁ କୁହାଯାଏ, ମୁନା ଭାଇ। ତ ମୁନା ଭାଇ, ଯାତ୍ରା ଆପଣଙ୍କର କେତେ ବର୍ଷ ହୋଇଗଲା? 94ରୁ 94 ମସିହା। ଆଚ୍ଛା, 1999 ମସିହା 94 ଆଉ 94 ଆଉ। ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା? ଫାର୍ଷ୍ଟ ଯାତ୍ରା ଅନୁଷ୍ଠାନ ବାଣେଶ୍ୱରୀ। ଆଚ୍ଛା, ସେକେଣ୍ଡ ସାତଶଙ୍କ, ଥାର୍ଡ଼ ଉତ୍ତରକୁ, ତାପରେ ତ ଗଣିବାକୁ ପଡ଼ିବ। ଯାତ୍ରା ପାଇଁ ମନସ୍ତ କେମିତି ଥିଲା? ଅଭିନୟ କରିବା ପାଇଁ ଅଭିନୟ ଦୁନିଆ କାହିଁ ବାଛିଲେ ଆପଣ? ଅଭିନୟ ଦୁନିଆ ବାଛିବାରେ ଏଇଥିପାଇଁ ପାଠଶାଠ ପଢ଼ିଲା ପରେ ଆମ ଗାଁର ଡ୍ରାମା ହୁଏ, କଳାକାର କେତେବେଳେ କେଉଁଆଡ଼କୁ ମନ ବଳିବ ସେଇଟା କହିହେବନି। ଆମ ମୋ ବାପା ଥିଲେ ଗାଁର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ମୋ ବାପାଙ୍କ ନାଁ ପ୍ରଫୁଲ୍ଲ ଚନ୍ଦ୍ର ରାଉତ ସ୍ୱର୍ଗତ। ଆମ ଗାଁର ସବୁ ପାଲା ଶିଖନ୍ତି ଆମ ଘରେ, ମୁଁ ଛୋଟ ହୋଇଥାଏ, ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥାଏ, ତାଙ୍କ ସାଙ୍ଗରେ ଯାଇ ମିଶେ। ସେଇଠୁ ବୋଧେ ମୁଁ ଭାବୁଛି କଳା ଉତ୍କୀର୍ଣ୍ଣ ହେଲା। ମୁଁ ଦିନେ ମୋ ମାଆକୁ କୋଶ୍ଚିନ୍ ପଚାରିନି, ମା, ଆମ ପରିବାର ତ କେହି କଳାକାର ନାହାନ୍ତି, ମୋ ଦେହକୁ କଳା ଆସିଲା କେମିତି? କହିଲା, ନାଇଁ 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 ନାଇଁ, ତ ମାମୁନ୍ ଥିଲେ ଜଣେ ଭଲ କଳାକାର, ଏଇଟା ହେଉଛି ବଂଶଗତ ଦୋଷ, ପରମ୍ପରା ଦୋଷ। ଆଚ୍ଛା, ତ ପ୍ରଥମ ନାଟକ ଆପଣଙ୍କର କ'ଣ ଥିଲା? ଫାର୍ଷ୍ଟ ଗାଁ ଡ୍ରାମାର ମୋର ମନେ ଅଛି, ଅନନ୍ତ ଓଝାଙ୍କର ଏଇ ତ ଆମର ଆମ ରାଜ୍ୟ, ଗାଁ ଡ୍ରାମା। ତାପରେ ତ ପାଗଳି ଆସି ଆମ ଗାଁକୁ, ଯେଉଁଟା ଗାଁ ଡ୍ରାମା। ଯାତ୍ରା ପାଟିରେ ଆପଣଙ୍କର ପ୍ରଥମ ନାଟକ କ'ଣ ଥିଲା? ପ୍ରଥମ ନାଟକ ଥିଲା ବାଣେଶ୍ୱରୀ ଗଣନାଟ୍ୟର ଆ ଜନ୍ମାମୁଁ ସ୍ୱରଗ ଶଶୀ। ବହୁ କେଉଁ ଚରିତ୍ର ଅଭିନୟ କରିଥିଲା? ଆ ଜନ୍ମାମୁଁ ସ୍ୱରଗ ଶଶୀରେ ସେତେବେଳେ ମୁଁ ଗୋଟେ ଛୋଟ କ୍ୟାରେକ୍ଟର, ମାନେ ରାତି ପାଇନେ କାହୁ କାହା ଯେମିତି କରନ୍ତି ପୁରା କ'ଣ, ସେ କ୍ୟାରେକ୍ଟର ମନେ ପଡ଼ୁନି। ମୁଁ ଇନି ଯଶରାଣୀ ଭୂଆ ଡୋଲି, ଯିଏ ବର୍ତ୍ତମାନ ସିଏ ଇନ୍, ଗାୟତ୍ରୀ ଜଣେ ଆର୍ଟିଷ୍ଟ ସିଏ ଇନ୍, ଆମେ ସବୁ ନ୍ୟୁ କମର ପସ୍ତାଉ। ଆମର ଯିଏ ବର୍ତ୍ତମାନ ପଣ୍ଡିତ ଅଛନ୍ତି ଟୁକୁଣାନ୍ନା, ପ୍ରମୋଦ ଶତପଥୀ ଟୁକୁଣାନ୍ନା ତାଙ୍କ ନାଁ, ସିଏ ବୋଧେ ମୁଁ ଭାବେ ମୋର ପ୍ରଥମ ପଥ ପ୍ରଦର୍ଶକ। ତାପରେ ହେଲା କାଶ୍ୟପ ଅକ୍ଷୟ ମହାନ୍ତିଙ୍କର, ସ୍ୱର୍ଗତ କାଶ୍ୟପ ଅକ୍ଷୟ ମହାନ୍ତିଙ୍କ ନାଟକ ବ୍ରଜ ମାଷ୍ଟରଙ୍କ ବଡ଼ ପୁଅ। ତ ଯାତ୍ରା ଜଗତରେ ତ ଆପଣ ନାନା ପାଟେକର ଭାବରେ ବହୁତ ପ୍ରତିଷ୍ଠିତ ହୋଇପାରିଛନ୍ତି, ତ ଯାତ୍ରା ଜଗତରେ ଆଉ ଜଣେ ବି ନାନା ପାଟେକର ଥିଲେ, ସିଏ ତ ମିଟୁ ଦାସ, ସିଏ ମୋ ବଡ଼ ଭାଇ, ମୋ ବନ୍ଧୁ, ମୋ ଜୀବନ। ସିଏ ମାନେ ତାଙ୍କ ସହିତ ଅଭିନୟ କରିଛନ୍ତି? ବହୁତ ଅଭିନୟ କରିନି, ସିଏ ଯେତେବେଳେ ତାର ନାଟକ ସିନ୍ଦୁର ହଜିଲା ଟିକିଲି ପାଇଁ, ଗୌରୀ ଗଣନାଟ୍ୟ, ମୁଁ ତାକୁ ଦେଖି ଇମ୍ପ୍ରେସ୍ ହେଲି। ମାନେ ମୋର ଏତେ ସେ ହିତାକାଂକ୍ଷୀ ବନ୍ଧୁ ଥିଲା, ଭଗବାନ ତାକୁ କାହିଁକି ନେଇଗଲେ, ସିଏ ଯଦି ଆଜି, ମୁଁ ଆଗ ୱାଇଟ୍ରେ ବି କହିଛି, ସେ ବଞ୍ଚି ଯଦିଥାନ୍ତା, ଆଜି ଓଡ଼ିଶାର ଯେତିକି କଳାକାର ଇଭିନ୍ ଦୈତାରୀନନା ବି ତା ପାସଙ୍ଗର ପଡ଼ିବା କଷ୍ଟ ହେଇଯାଇଥାନ୍ତା। ଭଗବାନ ଯାହାକୁ ଘୋଡ଼ା ଦେଇଛନ୍ତି, ମାନେ ଘୋଡ଼ାକୁ ସିଂହ ଦେଇନାହାନ୍ତି, ତାକୁ ଭଗବାନ ସିଂହ ଦେଇନଥିଲା ଆଜ୍ଞା ନେଇଗଲେ, ସେ ମିଟୁ ଦାସ ପାଇଁ ହିଁ ମୁଁ ଆଜି ଏ ଜାଗାରେ ପହଞ୍ଚି। କେବେ କେବେ ତାଙ୍କର ଅଭାବଟାକୁ ଅଫସୋସ କରନ୍ତି? ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ରଙ୍ଗମଞ୍ଚ ଗଲାବେଳେ ମୁଁ ତା କଥା ଭାବେ। ବର୍ତ୍ତମାନ ସୁଦ୍ଧା ଆପଣ ଯେତେଖଣ୍ଡ ନାଟକରେ ଅଭିନୟ କଲେଣି, କେଉଁ ନାଟକଟି ଆପଣଙ୍କୁ ଯାତ୍ରା ଜଗତରେ ଗୋଟେ ପ୍ରତିଷ୍ଠିତ କରିପାରିଛି ବା ପ୍ରଶଂସା ଆଣିପାରିଛି ଆପଣଙ୍କୁ ଯାତ୍ରା ଜଗତ ପରିଚୟ ଦେଇପାରିଛି? ଓଡ଼ିଶା ପେରାର ସେକେଣ୍ଡ ପାର୍ଟି ଉତ୍କଳ ପେରା, ଆଜ୍ଞା, ଠକେଇ ଦେଲି, ଠକପାଲିଙ୍କିରେ ବସେଇ ଦେଲି, ଉଆଁ ସିନିଏସ ସୁନା କନିଆ, ସେଠୁ ସେତେବେଳେ ମିଟୁ ଚାଲିଯାଇଥାଏ ସ୍ୱର୍ଗକୁ, ମୋ ଭାଇ ଯାଜପୁରର ପାଟି ପଡ଼ିଥାଏ, ସେଠି ତା ବାଗିଆ ମୁଁ ଚୁଟି କାଟିଲା ପରେ ସେଇଠି କିଛି ଝଲକ ମୋ ଦେହରୁ ଆସିଲା, ସେଠୁ ଜମ୍ପ କରି କେଉଁଠି ତ୍ରିନାଥ ଗଣନାଟ୍ୟ। ମୋର ଯିଏ ଯାତ୍ରା ଜଗତର ଯଦି କାହା ପାଇଁ ମୁଁ ହାଇଲାଇଟ୍ ହେଇଥାଏ, ସିଏ ଏକ ନମ୍ବର ଲୋକ ନୟନ କୁମାର ଆଚାର୍ଯ୍ୟ, ଦୁଇ ନମ୍ବର ହେଲେ ମୁକ୍ତିକାନ୍ତ ନାୟକ, ଆଉ ଗୁରୁ ବିନୋଦ ରାଉତ। ପଡ଼ିଲା ନାଟକ ସେ ବର୍ଷ କୁନା ହେଇ ରଞ୍ଜପା ପଳେଇଥାନ୍ତି କଳିଙ୍ଗ ଗଣନାଟ୍ୟ, ଖୋଜି ଆଣିଦେବି ସ୍ୱର୍ଗ ଶଶୀ। ତା ସେକେଣ୍ଡ ନାଟକ ପଡ଼ିଲା, ନାଇଁ ନାଇଁ ସେଇଟା ପୁରୁଣା ନାଟକର ମୁଁ ପେଚ୍ ପାଠ କରିନି, ସେକେଣ୍ଡ ନାଟକ ହେଲା କୁଳାଙ୍ଗାର, ଅରୁଣ ବାରିକ, ଗୁରୁ ବିନୋଦ ରାଉତ, ନନି ଆଇନାଙ୍କର ସାହସ ଦମ୍ଭ ମୋତେ ହିଁ ଏତେ ବାଟକୁ ଆଣିପାରିଛି, ଆମେ ଦେଖିଛୁ, ଧନ୍ୟବାଦ। ତ ଆପଣ ବର୍ତ୍ତମାନ ସୁଦ୍ଧା ଯେତେ ଜଣ ନିର୍ଦ୍ଦେଶକଙ୍କ ସହିତ କାମ କଲେଣି, ନାଟ୍ୟକାର ସହିତ କାମ କଲେଣି, କେଉଁ ନିର୍ଦ୍ଦେଶକ ବା ନାଟ୍ୟକାର ସହିତ କାମ କରିବା ପାଇଁ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି? ନାଇଁ ନାଇଁ, ଆପଣଙ୍କର ମନପସନ୍ଦ ନାଟ୍ୟକାର ନିର୍ଦ୍ଦେଶକ କିଏ?
ମୋ ମନ ପସନ୍ଦର ନାଟ୍ୟକାର ତ ବହୁତ ଅଛନ୍ତି, ତଥାପି ନାଁ ଗୁଡ଼ା କହୁଛି, ଡକ୍ଟର ସୁଧାଂଶୁ ନାୟକ, ଡକ୍ଟର କୈଳାସ ଚନ୍ଦ୍ର ମଲ୍ଲିକ, ଅରୁଣ ବାରିକ, ଏ ପପୁ ବ୍ରହ୍ମ ଗୋଟେ ନ୍ୟୁ କମର୍। ଆଚ୍ଛା, ନାଟ୍ୟକାର ତ ଅଛନ୍ତି, ସମସ୍ତେ ଜଣଙ୍କୁ କହିନେ ଜଣେ ଖରାପ ଭାବିବେ। ନିର୍ଦ୍ଦେଶକ ଭିତରେ ପିତାମହ ଭୀଷ୍ମ ସୀତାକାନ୍ତ ମହାନ୍ତି, କାଶ୍ୱର୍ଗତ କାଶ୍ୟପ ଅକାଇ ମହାନ୍ତି, ମନୋଜ ପଟ୍ଟନାୟକ, ବିନୋଦ ରାଉତ, ସବୁ ଗୁରୁ ଭଲ। ସମସ୍ତେ ଆପଣଙ୍କୁ ଏତିକି ପଚାରିବାକୁ ଚାହିଁବି, ପ୍ରତ୍ୟେକ ବର୍ଷ ନୂତନ ଯାତ୍ରାନୁଷ୍ଠାନ ଗଢ଼ା ହେଉଛି, କିଛି ପୁରାତନ ଅନୁଷ୍ଠାନ ମଧ୍ୟ ବନ୍ଦ ହୋଇଯାଉଛି, ତ ଏସବୁ ନେଇ ଯାତ୍ରାର ଭବିଷ୍ୟତ କ'ଣ? ଯାତ୍ରାର ଭବିଷ୍ୟତ କେତେ ଉଜ୍ଜଳମୟ, ଆପଣଙ୍କ ମତାମତ କ'ଣ? ଯାତ୍ରାର ଭବିଷ୍ୟତ ଅନ୍ଧାର, ଏହାର କାରଣ ମାଲିକମାନେ। ମାଲିକମାନେ ଏଇ ଯେଉଁ ବିଗ୍ ବଜେଟ୍ର କଳାକାରଙ୍କୁ ଆଣୁଛନ୍ତି, ଯେଉଁ କଳାକାରମାନଙ୍କୁ ଘିନି ଆସୁଛନ୍ତି, ନ୍ୟୁ କମର କଳାକାର ପଛେଇ ଯାଉଛନ୍ତି, ତ ସେମାନଙ୍କୁ ଆଣିଲେ ବିଜନେସ୍ କମ୍। ଏଇ ବର୍ଷ ହେଇଛି 10 ନୂଆ ପାର୍ଟି, ନ୍ୟୁ ଧୋଳି ଯେମିତି ଇଏ ସେମିତି ହେଇଛି, ଦର୍ଶକ କାହାନ୍ତି, ଦର୍ଶକଙ୍କର ରୁଚି ରହିବା ଦରକାର। ମାନେ ଦର୍ଶକ ଚାହୁଁଛନ୍ତି ଆଉ ସେ ଯେଉଁ ଇଏ, ଉଦାହରଣ ସ୍ୱରୂପ ଖଣ୍ଡଗିରିର ତୁଳସୀ ଆୱାର୍ଡ ନେଲା, କିନ୍ତୁ ଯେଉଁମାନେ ଅରିଜିନାଲ ଦର୍ଶକ ସେଇଟାକୁ କେତେ ଦୂର ଗ୍ରହଣ କରିଛନ୍ତି ଗ୍ରହଣ ନ କରିଛନ୍ତି ସେମାନେ ହିଁ କହିପାରିବେ। ଦର୍ଶକ ସୁଧୀ ଦର୍ଶକ ଅଛନ୍ତି, ସୁଦର୍ଶକ ଅଛନ୍ତି, କୁଦର୍ଶକ ଅଛନ୍ତି। ଏଇ ଯେଉଁ ପଶି ଆସିଲେ ଆଇଟମ୍ ଫିଲ୍ମ, ସେମାନେ ବି ପେଟ ପାଟଣା ଆମ କଳାକାର ଭାଇ ଭଉଣୀ, ସେମାନେ ଯେଉଁ ପଶି ଆସିଲେ, ମୁଁ ବର୍ତ୍ତମାନ ନାଟ୍ୟକାର ନିର୍ଦ୍ଦେଶକ ମାଲିକମାନଙ୍କୁ ଅନୁରୋଧ କରୁଛି, ଆମ ଅମ୍ବଳର କୁଳାଙ୍ଗାର ନାଟକ ମୋ ଜାଣିବାରେ ଗୋଟେ ଗୋଟେ ଦିନ 8 ରାତି, ଯେମିତି ଅନ୍ଧଦେଶ କଲି ଦର୍ପଣ ବିକି, ତୁଳସୀର ସେତେବେଳେ ହେଉଥିଲା 9:30 ଆଉ କେଉଁ ନାଟକ ଏମିତି 8 ରାତି ମୋ ମନେ ରଖୁଛି, ହଁ କୁଳାଙ୍ଗାର ଆମ ଶ୍ରୀନାଥର ପୁରୀରୁ ପଟ୍ଟାମୁଣ୍ଡେଇ, 1.5 ଦିନର ସ୍ୱାମୀ, ନର୍କରୁ ନିର୍ମାଲ୍ୟ, ଏଇ ଟାଇପ୍ର ନାଟକ କାହିଁ? ମୁଁ କହିନଥିନି ଇଏ ତ ଆଇଲେ 10 ଦିନ ସାରିଦେଲେ 10 ଦିନ ଚାଲିଗଲେ। ମୁଁ ଯାଇକି ଶାସଙ୍ଗ ନଗେନବାବୁ ସୁରବାବୁ ଏମାନେ ନାଟକ କଳାକାର ଗୋଟେ ଗଢ଼ିବାର କାରଖାନା ଥିଲେ, କଥାର ନାହିଁ, ରାଡ଼ଙ୍ଗ ପାଠ ଶାସଙ୍ଗ କ'ଣ ଛାଟ, ରାଡ଼ଙ୍ଗ ନାଟ, ଉତ୍ତରକୂଳ ପାଠ, ଏ କଥା ଆଉ ଏବେ ବି ମନେ ରଖନ୍ତୁ, ଅତୀତକୁ ଦିନେ ଫେରି ଆସିବ ସେଇ ଜିନିଷ ମୋ ପ୍ରତି, ମାନେ ମୋ ଡାଇଗ୍ନୋସିସ୍, ଅତୀତକୁ ଦିନେ ସେ କଳା ଫେରିବ। ଆମେ ଦେଖୁଥିଲେ ଆଗରୁ ନୃତ୍ୟନାଟିକା, ଏ ଜିନିଷ ନିହାତି ଫେରିବ। ତ ବର୍ତ୍ତମାନ ଯେଉଁ ନୂତନ କଳାକାରମାନେ ଯାତ୍ରାକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ କ'ଣ ସଜେସନ୍ ଦେବେ ଆପଣ? ନୂତନ କଳାକାର ଆସୁଛନ୍ତି ସତ, ଯଦି ନୂତନ କଳାକାର ଆସିକି ଯଦି କ୍ଲିକ୍ କରିଯାଉଛନ୍ତି ମାଲିକମାନେ, ସେ ଯେଉଁ ଯେତିକି ବର୍ତ୍ତମାନ ପୁରୁଣା କଳାକାର ଅଛନ୍ତି ତାଙ୍କର ହେଲାଣି ସଲମନ ଖାଁ ବଗିଆ, କାହାର 60 ବର୍ଷ, କାହାର 55 ବର୍ଷ, ସେ ହିରୋ କରୁଛନ୍ତି, ଏମାନେ ସେ ଦିଗର ଧ୍ୟାନ ଦେଉନାହାନ୍ତି। ମୁଁ ଉଦାହରଣ ଦେଉଛି, ଆମ ପିୟୁଷ ଆସିଲା କ୍ଲିକ୍ କଲା, ଏମିତି ବି ତା ବାଗି ଆହୁରି 4-5 ଜଣ କ୍ଲିକ୍ କରିଛନ୍ତି, ଇଏ ସେଇ ବାବଦରେ ଟିକିଏ ଧ୍ୟାନ ଦେନେ, ଇଏ ଆହୁରି ଆଗକୁ ଯିବେ, ଆଉ ମାଲିକମାନେ ଆଙ୍କୁ ତ ମାନେ ଆଗକୁ ଆଣିଥାନ୍ତେ, ସେମାନେ କାହିଁ ରଖୁଛନ୍ତି ପ୍ରଡ଼କ୍ସନ୍ ପାଇଁ? ମାଲିକ ଆଜିକାଲି ପ୍ରଡ଼କ୍ସନ୍ଟାକୁ ଦେଖୁଛନ୍ତି, କଳାକାରକୁ ଦେଖୁନାହାନ୍ତି, ପ୍ରଡ଼କ୍ସନ୍ଟା ଦେଖିବାକୁ ଯାଆନ୍ତି। ଏଇ ଯେଉଁ ନ୍ୟୁ କମର ସବୁ ପଶି ଆସୁଛନ୍ତି, କିଏ କହୁଛି ମୁଁ ଇଏ ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଯାଇଛି, କିଏ କହୁଛି ମୁଁ NHD ପାସ୍ ଆଉଟ୍, ଇଏ ପା ରଙ୍ଗମଞ୍ଚ ଏଠି ଚାଲିବନି କିଛି, ଏଠି ଖଟିବାର ଅଛି, ମୁଣ୍ଡ ଝାଳ ଦେହର ବାଜିକି ତଳ ଆଡ଼େ ଯାଇକି ପାଦ ଚପର ଚପର, ଏଇଟା ହିଁ କଳା, ପରିଶ୍ରମ କର। ଯାଉ, ଏତେ ସମୟ ଧରି ଆପଣ, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ, ଜୟ ଜଗନ୍ନାଥ।